ବହୁତ ହେଇଗଲା ଏସିରେ ଶୋଇବା, ଏଣିକି ଆମ କଥା ବୁଝ। ଏ ହେଉଛି କିଛି ଛାତ୍ରୀମାନଙ୍କର ମନର ବ୍ୟଥା, ଯାହା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ ମହିଳା ମହାବିଦ୍ୟାଳୟ ପରିସରରେ। ଦୀର୍ଘ ଦିନ ହେବ କମ୍ପ୍ୟୁଟର ଶିକ୍ଷକ ପଦବୀ ଶୂନ୍ୟ ପଡ଼ିବା ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଏହାର କୌଣସି ସମାଧାନ କରିନଥିଲେ। ଏପରିକି ନିକଟରେ ତାଙ୍କର ପରୀକ୍ଷା ଥିବାରୁ ଛାତ୍ରୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ବାଧ୍ୟ ହୋଇ ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କଲେଜ ଗେଟ୍ ତାଲା ପକାଇବା ସହ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ କଲେଜ ମଧ୍ୟକୁ ପ୍ରବେଶ କରିବାକୁ ଦେଇନାହାନ୍ତି। ପ୍ରୋଟେଷ୍ଟ ଆମେ ଏଥିପାଇଁ ନେଇକି କରୁଛୁ କି ଆମର ଫାକୁଲିଟି ନାହାନ୍ତି ଟୋଟାଲ ଉପରେ, ଆମର କୌଣସି ଲେକ୍ଚର ନାହାନ୍ତି ଆମ ଡିପାର୍ଟମେଣ୍ଟରେ। ଆମେ ଆପ୍ଲିକେସନ ଦେବା ପରେ ରିଟର୍ନ ଆପ୍ଲିକେସନ ଯେପର୍ଯ୍ୟନ୍ତ ନ ଦେଇଛୁ ସେପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନଥିଲେ। ରିଟର୍ନ ଆପ୍ଲିକେସନ ଦେଲା ପରେ କାଲି ଜଣକୁ ଆଣିକି ଜଏନ୍ କରାଇଛନ୍ତି। ତ ସେ ଯିଏ ଜଏନ୍ ଅଛନ୍ତି ସେ ଆମ ସିଲେବସ୍ ଦେଖି କହିଲେଣି, ମୁଁ ତୁମର ଏତେ ଗୁଡ଼ା ସିଲେବସ୍ କେମିତି କ'ଣ କଭର କରିବି? ଏକ୍ଜାମ୍ ତ 26ରେ, ଏତେ ଜଲ୍ଦି ତୁମ ସିଲେବସ୍ କେମିତି କ'ଣ କଭର କରିବି? ଆଉ ତା ସହିତ ଏଇ 26ରେ ଯଦି ଏକ୍ଜାମ୍ ଆମର କୋର୍ସ କମ୍ପ୍ଲିଟ୍ ହେଲେ କୌଣସି ମାନେ ମାନେ କୋର୍ସ ଷ୍ଟାର୍ଟ ହେଇନି ତ ଆମେ କେମିତି କ'ଣ ଏକ୍ଜାମ୍ରେ କ'ଣ କରିବୁ? ପ୍ରୋଟେଷ୍ଟ କରିନଥିଲୁ ଆମେ, ସବୁ ପୁରା ସ୍ମୁଥଲି ନେଇଥିଲୁ। ଫାଷ୍ଟ ଆମେ ତାଙ୍କୁ ଜଣେଇଥିଲୁ, ସେ ଶୁଣିଲେନି, ହଁ ହବ ହଁ ହବ ଶୁଣିଲେନି। ପହରଦିନ ଆମେ ରିଟର୍ନ ଆପ୍ଲିକେସନ ଦେଲୁ, ଯେଉଁଟାକି ସେ ରିସିଭ୍ ବି କଲେ, କିନ୍ତୁ ସିଗ୍ନେଚର୍ର ଭିଡ଼ିଓ ଆମକୁ ଦେବାକୁ ମନା କଲେ, କହିଲେ ତୁମେ କିଏ? ଏବେ ଆମେ ଏଠି ଛିଡ଼ା ହେଇଛୁ, ଆମର 26 ତାରିଖ ଏକ୍ଜାମ୍, କୋର୍ସ କମ୍ପ୍ଲିଟ୍ ହେଇନି, କିଛି ବି ହେଇନି। ଟିଚର୍ କାଲି ଆପଏଣ୍ଟ କଲେ, ଡିମାଣ୍ଡ ସିଏ ଆଉ ଟିଚର୍ ଆପଏଣ୍ଟ କରନ୍ତୁ କି ଆମକୁ ଏକ୍ଜାମ୍ରେ କିଛି ବି ଫାସିଲିଟି ଦିଅନ୍ତୁ, ଯେମିତି ଆମର ଗୋଟେ ଇୟର୍ ମାନେ ବର୍ବାଦ ନ ହଉ। ବର୍ତ୍ତମାନ ମୁଁ ତ ଜଣକୁ ଡାକିଛି, ଜଣେ ସିଏ ଆସି କ୍ଲାସ୍ ନେଲେଣି, କାଲିଠୁ କ୍ଲାସ୍ ନେଲେଣି, ଏବଂ ଆଉ ଜଣେ ରଖିବା ପାଇଁ ମୁଁ ପ୍ରେସିଡେଣ୍ଟ ପାଖକୁ ଯାଇଥିଲି, ଏବଂ ସେ ଶନିବାର ଯେଉଁ ଛାଡ଼ିଲେ ମୁଁ କ'ଣ ହଠାତ୍ ଅଛନ୍ତି କି ପିଲାଙ୍କୁ ପୁଣି କେଉଁଠି କଣ୍ଟାକ୍ଟ ନେଲେ କିଏ ଭଲ କ୍ୟାଣ୍ଡିଡେଟ୍ ଜୁଟିଲେ ତାଙ୍କୁ ଏନଗେଜ୍ କରିବି?